यदृच्छालाभसन्तुष्टः द्वन्द्वातीतो विमत्सरः समः सिद्धावसिद्धौ च कृत्वापि न निबध्यते। ଏଇ ଶ୍ଲୋକ ବହୁତ ଇଣ୍ଟରେଷ୍ଟିଂ। ଆର ଗୋଟେ ଗୋଟେ ୱାର୍ଡ ବହୁତ ମହତ୍ୱପୂର୍ଣ୍ଣ। ପ୍ରଥମ ୱାର୍ଡଟା ଯେଉଁ ୟୁଜ୍ ହେଇଛି, ଯଦୃଚ୍ଛା ଲାଭଂ ସନ୍ତୁଷ୍ଟ। ତ ଜଣେ କର୍ମଯୋଗୀ ନିଷ୍କାମ ଭାବରେ ଯେତେବେଳେ ତାର କର୍ମ କରିଥାଏ, ସେ ଲାଭ, କ୍ଷତି, ସମ୍ମାନ, ଅପମାନ, ପ୍ରଶଂସା କିମ୍ବା ନିନ୍ଦା ଇତ୍ୟାଦି ଫଳର ଇଚ୍ଛା ରଖିନଥାଏ, କିନ୍ତୁ ସେ ନିଜର କର୍ମ ପ୍ରତି ଆଦର ରଖିଥାଏ। ସୋ ଏଇ ସିଚୁଏସନରେ ତା ମନରେ କେବେ ଅସନ୍ତୁଷ୍ଟ ସୃଷ୍ଟି ହୁଏ ନାହିଁ। ସେ ଜାଣିପାରେ, ହଁ, ସେ କିଛି କର୍ମ କଲା, ତା ଦେହରେ କିଛି ଲାଭ ହେଲାନି, କିଛି କ୍ଷତି ହେଲା, ହେଇପାରେ ତାର ଅପମାନ ହେଲା, ଯଶ ବଢ଼ିଲାନି, କିନ୍ତୁ ଏଇ ଭାବନା ତା ମନକୁ ଆସିଲେ ବି ବହୁତ କ୍ଷଣସ୍ଥାୟୀ ହୋଇଥାଏ, କାରଣ ସିଏ ତା କରିଥିବା କର୍ମର କର୍ମଫଳ ପ୍ରତି ଆସକ୍ତି ନ ରଖିନଥାଏ। ଯଦ୍ ଇଚ୍ଛା ଲାଭ ସନ୍ତୁଷ୍ଟ, ଯାହା ଲାଭ ହିସାବରେ ମିଳିଲା ସେତିକିରେ ସନ୍ତୁଷ୍ଟ ରହିଯିବା। ଦ୍ୱିତୀୟ ଶବ୍ଦଟି ବିମତ୍ସର। ବିମତ୍ସର ମାନେ ହେଉଛି ଈର୍ଷା ଭାବ ନ ରଖିବା। ଜଣେ କର୍ମଯୋଗୀ ତାର କୌଣସି କର୍ମ ବି କରିଥାଉ, ସିଏ ସମସ୍ତ ପ୍ରାଣୀଙ୍କ ପ୍ରତି ଗୋଟେ ସମାନ ଭାବ ରଖିଥାଏ। କୌଣସି ନିଜ କର୍ମରେ ଈର୍ଷା ଭାବ ଆଣେ ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍, ଯେତେବେଳେ ଦୁଇଟି ସାଙ୍ଗ ଏକାଠି ବସି ବିଜନେସ୍ କରୁଛନ୍ତି, ଯଦି ଗୋଟେ ସାଙ୍ଗ ଭାବିବ ମୋର ସେ ସାଙ୍ଗଟି ମୋଠୁ ବେଶୀ ଇନକମ୍ କରୁଛି, ତାର ବେଶୀ ପ୍ରଫିଟ୍ ବା ଲାଭ ହେଉଛି, ହେଲେ ତା ମନରେ କ'ଣ ଈର୍ଷା ଭାବ ଆସିଲା। ଆଉ ଥରେ ଈର୍ଷା ଭାବ ଆସିଲେ ଏଇଟା କାହାକୁ ଇମ୍ପାକ୍ଟ କଲା? ସେମାନଙ୍କର ବନ୍ଧୁତ୍ୱ ଉପରେ। ସେଥିପାଇଁ ଜଣେ କର୍ମଯୋଗୀକୁ ଈର୍ଷା ରହିତ ରହିବା ବହୁତ ଦରକାର। ତୃତୀୟ ଶବ୍ଦଟି ୟୁଜ୍ ହେଇଛି ଦ୍ୱନ୍ଦ୍ୱାତୀତ। ଦ୍ୱନ୍ଦ୍ୱ, ଆମର ଏ ଦୁନିଆକୁ ଭଗବାନ ସବୁବେଳେ ଗୋଟେ ଡୁଅଲ ନେଚର, ମାନେ ଯାହାକୁ କହିପାରିବ ଦ୍ୱୈତ ଅବସ୍ଥାରେ ଦେଇଛନ୍ତି। ଲାଭ ସାଙ୍ଗରେ କ୍ଷତି, ହର୍ଷ ସାଙ୍ଗରେ ଦୁଃଖ, ସୁଖ ସାଙ୍ଗରେ ଦୁଃଖ, ପ୍ରେଜ୍ ସାଙ୍ଗରେ ଇନସଲ୍ଟ, ସବୁ ପ୍ରକାରର କର୍ମଫଳ ସହିତ ଗୋଟେ ନେଗେଟିଭ କର୍ମଫଳ ବି ଦେଇଛନ୍ତି। ଜଣେ କର୍ମଯୋଗୀ କୌଣସି ପ୍ରକାରର ଏହିପରି ଲାଭ, ହାନି, ମାନ, ଅପମାନ, ସ୍ତୁତି, ନିନ୍ଦା, ଅନୁକୂଳତା, ପ୍ରତିକୂଳତା, ସୁଖ, ଦୁଃଖ ଆଦି ଦ୍ୱନ୍ଦ୍ୱ ସହିତ ନିଜକୁ ସଂଶ୍ଳିଷ୍ଟ ରଖେ ନାହିଁ। କୌଣସି ଅବସ୍ଥାରେ କିଛି ବି ପାଉ, ସମଭାବ ପ୍ରତିକ୍ରିୟା କରିଥାଏ। ଏ ସମଭାବଟା ଆଉ ଗୋଟେ ଶବ୍ଦରେ ଏଠି କୁହାଯାଇଛି, ସମ ସିଦ୍ଧ ଓ ଅସିଦ୍ଧ ଚ। କୌଣସି କର୍ତ୍ତବ୍ୟ ବା କର୍ମ ନିର୍ବାହିତ କଲାବେଳେ ହେଇପାରେ ଆମକୁ ସିଦ୍ଧି। ସିଦ୍ଧି, ଏଠାରେ ସିଦ୍ଧି ମାନେ କର୍ମର ପ୍ରକୃତ ଫଳ। କୌଣସି କର୍ମ ଯେତେବେଳେ କରିବ, ହେଇପାରେ ତମକୁ କର୍ମର ପ୍ରକୃତ ଫଳ ମିଳିପାରେ ବା ଅସିଦ୍ଧି ମିଳିପାରେ। ସିଦ୍ଧି ଆଉ ଅସିଦ୍ଧିରେ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ବିଭିନ୍ନ ପ୍ରକାର ବିକାର ଆସିପାରେ, କିନ୍ତୁ ଜଣେ କର୍ମଯୋଗୀ ସିଦ୍ଧାସିଦ୍ଧୌ ସମୋ ଭୂତ୍ୱା, କୌଣସି ପରିସ୍ଥିତିରେ ସମଭାବ ଦେଖାଇଥାନ୍ତି। ଆଉ କୃତ୍ୱାପି ନ ନିବଧ୍ୟତେ। ଏଠି କୃତ୍ୱା ଅପି, ଜଣେ କର୍ମଯୋଗୀ କର୍ମ କରିବା ସମୟରେ ନିଜ କର୍ମ ସହିତ ବାନ୍ଧି ହୁଅନ୍ତି ନାହିଁ। ଯେତେବେଳେ ସେ ନିଜ କର୍ମ ସହିତ ବାନ୍ଧି ହୁଅନ୍ତି ନାହିଁ, ଅକର୍ମ ସହିତ ବନ୍ଧା ହେବାର କୌଣସି ପ୍ରଶ୍ନ ବି ଉଠେନି। ଜଣେ ଆକ୍ଟର ଯେତେବେଳେ କୌଣସି ଆକ୍ଟ କରନ୍ତି, ଫିଲ୍ମ ପର୍ସନାଲିଟିଙ୍କୁ ନେଇଯାଅ, ସେ ଅମିତାଭ ବଚ୍ଚନ ହଉ କି ଆମିର ଖାନ ହଉ, ସେମାନେ ଯେତେବେଳେ କୌଣସି ଗୋଟେ ରୋଲ୍ କରିଥାନ୍ତି, ସେ କ୍ଷଣ ପାଇଁ ସିଏ ସେଇ କ୍ୟାରେକ୍ଟରଟାକୁ ନିଭେଇଥାନ୍ତି, କିନ୍ତୁ ସେମାନେ ନିଜର କ୍ୟାରେକ୍ଟରକୁ ସେଇ ରୂପେ ଗଢ଼ି ନଥାନ୍ତି। ସେମାନେ ନିଜର କରୁଥିବା କର୍ମକୁ, ଯେତେବେଳେ ଆର୍ଟିଷ୍ଟ ମାନେ ଭିନ୍ନ ଭିନ୍ନ ପ୍ରକାରର ପୋଷାକ କରି ଯାତ୍ରା ବା ଡ୍ରାମା କରିଥାନ୍ତି, ସେମାନେ ନିଜକୁ ସେଇ କ୍ୟାରେକ୍ଟର ବୋଲି ଭାବନ୍ତି ନାହିଁ। ହଁ, କିଛି କ୍ଷଣ ପାଇଁ ଯଦି ମହାଭାରତ ହେଉଛି କି ରାମାୟଣ ହେଉଛି, ସେମାନେ କିଛି କ୍ଷଣକ ପାଇଁ ରାମ, ରାବଣ, ମେଘନାଦ, ଲକ୍ଷ୍ମଣ ବନିଥାନ୍ତି, କିନ୍ତୁ ନିଜକୁ ରାମ କି ଲକ୍ଷ୍ମଣ କି ମେଘନାଦ ବୋଲି ଭାବନ୍ତି ନାହିଁ। ଏହା ହିଁ ଏହି ପଦର ଅର୍ଥ। କୃତ୍ୱାପି ନ ନିବନ୍ଧତେ, ନିଜର କରୁଥିବା କର୍ମ ସହିତ ବନ୍ଧନ ରଖ ନାହିଁ। ସେଥିପାଇଁ ଆମେ ସବୁ ଦ୍ୱୈତର ଉର୍ଦ୍ଧ୍ୱକୁ ଉଠି ସମସ୍ତ ପରିସ୍ଥିତିରେ ସମଭାବପୂର୍ଣ୍ଣ ରହିବା ଉଚିତ। ଏହା ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆମେ କର୍ମ ଫଳ ପ୍ରତି ନିରାସକ୍ତ ହୋଇଥାଉ। କର୍ମ ଫଳର କୌଣସି ଲାଳସା ନ ରଖି ଜୀବନରେ କେବଳ ନିଜର କର୍ତ୍ତବ୍ୟ ପାଳନ କରିଥାଉ। ଓମ୍ ନମୋ ଭଗବତେ ବାସୁଦେବାୟ।